ସାର୍ ଯେଉଁ ବାଇକ୍ ଚୋର ଦୁଇ ଜଣଙ୍କୁ ଧରାହେଇଛି ତାଙ୍କ ବିଷୟରେ କ'ଣ ସୂଚନା ରହିଛି? ହଁ, 20 ତାରିଖ ଦିନ ରାତିରେ ଆମକୁ ଜଣେ ରିପୋର୍ଟ ଦେଲେ, ସେ ହେଉଛନ୍ତି ପୃଥିବୀଶ୍ୱର ନାଗ ବୋଲିକିରି କନ୍ଥପାଲିପଡ଼ାର। ସେ ଆମକୁ ରିପୋର୍ଟ କଲେ ଯେ ସେ ମେଡ଼ିକାଲରେ ଗାଡ଼ି ଥୋଇଥିଲେ, କେହି ଅଜଣା ଲୋକ ତାଙ୍କ ନିଜକୁ ପଳେଇଛନ୍ତି। ତ ସେଇଟାକୁ ରିପୋର୍ଟ ପାଇଲା ପରେ ଆମେ କେସ୍ କଲୁ। କେସ୍ କଲା ପରେ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲରୁ ବାହାରିଥିବା ବିଭିନ୍ନ ରାସ୍ତାର CCTV ଯାଞ୍ଚ କଲୁ। ତ CCTV ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ମୋଟରସାଇକେଲରେ ଧରିକି ଯାଉଛନ୍ତି। ତ ସେମାନଙ୍କୁ ଦେଖିକି ଆମେ ବିଭିନ୍ନ ଜାଗାରେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କଲୁ ଓ କଲାପରେ ସେମାନେ କରନବାଗ ଜଣଙ୍କର ଘର ବଡ଼ପଡ଼ାର, ଆଉ ଜଣେ ସୋରେନ ସ୍ୱାଇଁ ଲକ୍ଷ୍ମୀନଗର ପଡ଼ାର ବୋଲିକିରି ଜାଣିବାକୁ ପାଇଲୁ। ସେମାନଙ୍କୁ ଆମେ କାଲି ସେମାନଙ୍କୁ ଆପ୍ରିହେଣ୍ଡ କରି ତାଙ୍କୁ ଆରେଷ୍ଟ କରାଗଲା ଓ ତାଙ୍କଠାରୁ ଏହି ହିରୋ ହୋଣ୍ଡା ପେସନ୍ ପ୍ରୋ ମୋଟରସାଇକେଲ ଯାହାର ନମ୍ବର OD03970706 ଏହି ଗାଡ଼ିକି ଆମେ ରିକଭରି କଲୁ। ଆଉ ସେମାନଙ୍କୁ ଆଜି ଆରେଷ୍ଟ ହୋଇଛନ୍ତି, ସେମାନଙ୍କୁ ଆଜି କୋର୍ଟ ଫର୍ଡ଼ କରାଯାଉଛି।